ନମସ୍କାର ବନ୍ଧୁମାନେ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାରେ ରଜ ପର୍ବର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହା କେବଳ ଆନନ୍ଦ ଏବଂ ଉତ୍ସବର ପର୍ବ ନୁହେଁ, ଏହା ପ୍ରକୃତି, ନାରୀତ୍ୱ ଏବଂ ସୃଷ୍ଟିର ମହିମାକୁ ସମ୍ମାନ ଜଣାଇବାର ଏକ ପରମ୍ପରା। ଆଜି ଆମେ ଜାଣିବା ରଜ ପର୍ବ କାହିଁକି ପାଳନ କରାଯାଏ, ଏହାର ପୌରାଣିକ, ସାଂସ୍କୃତିକ ଏବଂ ବୈଜ୍ଞାନିକ ମହତ୍ଵ କ'ଣ ରହିଛି ଏବଂ କାହିଁକି ଏହି ପର୍ବ ଓଡ଼ିଆ ଜାତିର ପରିଚୟ ହେଇ ଉଠିଛି। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି। ଏହାର ଅର୍ଥ ନାରୀଙ୍କ ମାସିକ ଋତୁସ୍ରାବ ବା ମେନଷ୍ଟ୍ରୁଏସନ। ଆମର ପୂର୍ବଜମାନେ ଧରିତ୍ରୀ ମାତାଙ୍କୁ ଜୀବନ୍ତ ମା ରୂପେ ମାନୁଥିଲେ। ଯେମିତି ଗୋଟିଏ ନାରୀ ପାଖରେ ଶିଶୁ ଜନ୍ମ ଦେବାର ଏକ କ୍ଷମତା ରହିଥାଏ, ସେହିପରି ଧରିତ୍ରୀ ମା ମଧ୍ୟ ଶସ୍ୟ, ବୃକ୍ଷ ଏବଂ ସମସ୍ତ ଜୀବନକୁ ଧାରଣ କରିଥାନ୍ତି। ସେଥିପାଇଁ ରଜ ପର୍ବକୁ ଧରିତ୍ରୀ ମାତାଙ୍କ ରଜସ୍ୱଳା କାଳ ବୋଲି ମାନାଯାଏ। ରଜର ମୂଳ ବିଶ୍ୱାସ ହେଉଛି, ଏହି 3 ଦିନ ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି। ତେଣୁ ତାଙ୍କୁ ବିଶ୍ରାମ ଦେବା ପାଇଁ ଚାଷ କରିବା, ହଳ ଖୋଳିବା, ମାଟି ଖୋଳିବା ଏବଂ ଗଛ ଲଗାଇବା ଭଳି କାମ ମଧ୍ୟ ବନ୍ଦ କରାଯାଏ। ସେଥିପାଇଁ ଏହି ପର୍ବ ନାରୀଙ୍କୁ ସମ୍ମାନ, ଗରିମା ଓ ସୃଷ୍ଟିଶୀଳ ଶକ୍ତିକୁ ଉଦଯାପନ କରେ। ଏହା ତ ରହିଲା ପୌରାଣିକ ମହତ୍ଵ, କିନ୍ତୁ ୟା ପଛରେ କିଛି ବୈଜ୍ଞାନିକ ଏବଂ କୃଷି ସମ୍ବନ୍ଧୀୟ ମହତ୍ଵ ମଧ୍ୟ ରହିଅଛି। ରଜ ସାଧାରଣତଃ ଜୁନ ମାସରେ ମନାଯାଏ, ଯେତେବେଳେ କି ବର୍ଷା ଋତୁର ଆଗମନ ମଧ୍ୟ ହୋଇଥାଏ। ଏହି ସମୟରେ ଜମି ବର୍ଷାର ପାଣି ପାଇଁ ନୂଆ ଚାଷ ପାଇଁ ପ୍ରସ୍ତୁତ ହେବାକୁ ଲାଗେ। କିଛି ଦିନ ଜମିକୁ ବିଶ୍ରାମ ଦେଲେ ତାର ଉର୍ବରତା ବଜାୟ ରହିଥାଏ। ତେଣୁ ରଜ ପର୍ବ କୃଷି ଜୀବନ ସହିତ ମଧ୍ୟ ଗଭୀର ଭାବରେ ଜଡ଼ିତ ହୋଇ ରହିଛି। ରଜ ସାଧାରଣତଃ 4 ଦିନ ମନାଯାଏ। ପ୍ରଥମ ଦିନ ହେଲା ପହିଲି ରଜ। ପହିଲି ରଜ ସହିତ ଉତ୍ସବର ଆରମ୍ଭ ହୁଏ। ଲୋକମାନେ ନୂଆ ବସ୍ତ୍ର ପିନ୍ଧନ୍ତି, ଘର ସଜାନ୍ତି ଏବଂ ଆନନ୍ଦ ଉଲ୍ଲାସରେ ଦିନ କାଟନ୍ତି। ଦ୍ୱିତୀୟ ଦିନ ହେଲା ମିଥୁନ ସଂକ୍ରାନ୍ତି। ଏହି ଦିନ ସୂର୍ଯ୍ୟ ମିଥୁନ ରାଶିକୁ ପ୍ରବେଶ କରନ୍ତି। ଏହାକୁ ରଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ମଧ୍ୟ ଧରାଯାଇଥାଏ। ତାପରେ ଆସିଲା ଆମର ତୃତୀୟ ଦିନ, ଯାହାକୁ ଭୂମି ଦହନ ମଧ୍ୟ କୁହାଯାଏ। ଏହି ଦିନ ମଧ୍ୟ ଧରିତ୍ରୀ ମାତାଙ୍କ ବିଶ୍ରାମ ଜାରି ରହିଥାଏ ଏବଂ ଲୋକମାନେ ବିଭିନ୍ନ ଖେଳକୁଦରେ ଦିନ କାଟନ୍ତି। ତାପରେ ଆସିଲା ରଜର ଶେଷ ଦିନ, ବସୁମତୀ ସ୍ନାନ। ଏହି ଦିନ ଧରିତ୍ରୀ ମାତାଙ୍କୁ ସ୍ନାନ କରାଯାଏ। ଏହା ରଜର ସମାପ୍ତି ଏବଂ କୃଷି ରାଜ୍ୟର ପ୍ରତୀକ ମଧ୍ୟ ମାନାଯାଏ। ରଜ ପର୍ବରେ ଦୋଳି ଖେଳିବା ଏକ ବିଶେଷ ପରମ୍ପରା ବୋଲି ମନାଯାଏ। ଏହି ଦିନ ଝିଅମାନେ ନୂଆ ପୋଷାକ ପିନ୍ଧି ଦୋଳି ଖେଳନ୍ତି, ତାସ ଖେଳନ୍ତି, ପୁଚି ଖେଳନ୍ତି ଏବଂ ଘରେ ଘରେ ପୋଡ଼ ପିଠା, ମଣ୍ଡା ପିଠା, ଚକୁଳି ପିଠା ଏବଂ ବିଭିନ୍ନ ପ୍ରକାର ପିଠାପଣାର ପ୍ରସ୍ତୁତି କରାଯାଏ। ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ରଜର ଉତ୍ସବ ଦେଖିବାକୁ ମିଳେ। ରଜ ପର୍ବ କେବଳ ଏକ ଲୋକପର୍ବ ନୁହେଁ, ଏହା ପ୍ରକୃତି ପ୍ରତି ସମ୍ମାନ, ନାରୀ ପ୍ରତି ଶ୍ରଦ୍ଧା ଏବଂ କୃଷି ସଂସ୍କୃତି ପ୍ରତି କୃତଜ୍ଞତାର ଏକ ମହାନ ବାର୍ତ୍ତା। ଏହି ପର୍ବ ଆମକୁ ଶିଖାଏ ଯେ ସୃଷ୍ଟିର ମୂଳ ଶକ୍ତି ହେଉଛି ନାରୀ ଏବଂ ପ୍ରକୃତି। ସେମାନଙ୍କୁ ସମ୍ମାନ କରିବା ହିଁ ଆମ ସଂସ୍କୃତିର ପ୍ରକୃତ ପରିଚୟ।